ଗଲୁ ପାଣି ପାଇଁ ହାହାକାର। ରାସ୍ତାରେ ହାଣ୍ଡି ମାଠି ଆରଖି ରାସ୍ତାରୁ ଶୁଦ୍ଧ ପାନୀୟ ଜଳ ଯୋଗାଣରେ ବିଫଳ ରାଜ୍ୟ ସରକାର। ଉପକୂଳରୁ ଉପାନ୍ତ ସବୁଠି ପାଣି ସମସ୍ୟା। ଚବିଶ ବର୍ଷର ବିଜେଡି ସରକାରରେ ସରୁନି ଜଳ ଦୁର୍ଦ୍ଦଶା। ଖରାଦିନ ପୂର୍ବରୁ ସାରା ରାଜ୍ୟରେ ଜଳ ଯନ୍ତ୍ରଣାର ଦୟନୀୟ ଚିତ୍ର। ପାଣି ପାଇଁ ଉପକୂଳରୁ ଉପାନ୍ତ ସବୁଠି ହାହାକାର। ପାଣି ସମସ୍ୟା ଦୂର କରିବା ଦାବିରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ସଦନ ମେଣ୍ଠି ଗାଁରେ ମହିଳାମାନେ ରାସ୍ତାରେ ହାଣ୍ଡି ମାଠିଆ ରଖି ରାସ୍ତା ରୋକ କରିଥିବା ବେଳେ ଆନନ୍ଦପୁରରେ କଳସୀ ଗରାଥରି ପାଣି ଘର ସମ୍ମୁଖରେ ନାରାବାଜି କରିବା ସହ ଗେଟ୍ରେ ତାଲା ପକାଇଛନ୍ତି ମହିଳା। ସେହିପରି ପୁରୀ ଉପକଣ୍ଠ ବୀରହରେକୃଷ୍ଣପୁର ପଞ୍ଚାୟତର ଧାଉଡ଼ିଆ ଗ୍ରାମରେ ପାଣି ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ରାସ୍ତା ରୋକ ଫଳରେ ଦୀର୍ଘ ସମୟ ଧରି ଫୁଲବାଣୀଠାରୁ ବ୍ରହ୍ମପୁର ଯାତାୟତ ଠପ୍ ହୋଇଥିଲା। ପାନୀୟ ଜଳ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଲୋକେ ଚେତାବନୀ ଦେଇଛନ୍ତି। ପାଣି ସର ପାଣି ଆମେ ପାଉନୁ, ପାଣି ନ ପାଇବାରୁ ଆମେ ଗରିବ ଗରିବ ଧରି ଯାଉଛୁ ବହୁତ ଦୂରରୁ ପାଣିକି। ପାଣି ଆମେ ମାସେ ହେଲା ପାଉନୁ, ଏଇ ଯେଉଁ ଖରା ଆରମ୍ଭ ହେଲା ଦିନ ଆମକୁ ପାଣି ଯୋଗାନ୍ତୁ। ଗାଁରେ ପାନୀୟ ଜଳ ପାଇଁ ଓଭରହେଡ୍ ଟାଙ୍କି ଥାଇ ମଧ୍ୟ ଦୀର୍ଘ ଦିନ ଧରି ପାଣି ନ ଆସିବାରୁ ହନ୍ତସନ୍ତ ହେଉଛନ୍ତି ଆନନ୍ଦପୁର ବ୍ଲକ ବେଲବାହାଳି ଗାଁ ଲୋକେ। ସ୍ଥାନୀୟ ସରପଞ୍ଚ ଓ ଆନନ୍ଦପୁର ବିଡିଓଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ସମସ୍ୟାର ସମାଧାନ ନ ହେବାରୁ ପ୍ରତିବାଦରେ ଉତ୍କ୍ଷିପ୍ତ ମହିଳା ପାଣିଘର ସମ୍ମୁଖରେ ନାରାବାଜି କରିବା ସହ ଗେଟ୍ରେ ତାଲା ପକାଇଥିଲେ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ପାଣି ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ସାତ ନମ୍ବର ୱାର୍ଡର ପାଣି ଆସୁନି, ପାଣି ନ ଆସିବା ହେତୁ ଆମେ ପାଣି ଅଫିସ ଯାଇକି ଚାବି ପକାଇଛୁ। ଆଉ କଲେକ୍ଟର ସେ ସରପଞ୍ଚ ନା ସରପଞ୍ଚ ମେମ୍ବର କେହି ବୁଝୁନାହାନ୍ତି। ଖାଲି ଇଲେକ୍ସନ୍ ଆସିଲା ବେଳକୁ ଆସ ଆମକୁ ଭୋଟ୍ ଦେବ, କ'ଣ ପାଇଁ ଭୋଟ୍ ଦେବୁ? ଆମେ ତ କିଛିର ଗୋଟେ ସୁବିଧା ପାଇନୁ, ଟିୱେଲ୍ଟା 15-20 ଦିନ ହେଲା ଭାଙ୍ଗିକି ପଡ଼ିଛି। ଏଠି କ'ଣ କେହି ନାହାନ୍ତି କହିବା ପାଇଁ, କରିବା ପାଇଁ ବି କେହି ନାହାନ୍ତି। ବସୁଧା ଯୋଜନା ମେଣ୍ଟାଇ ପାରୁନି ଲୋକଙ୍କ ଶୋଷ। ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଲୋକଙ୍କ ଶୋଷ ମେଣ୍ଟାଇବାରେ ବିଫଳ ହେବା ପରେ ସାମ୍ନାକୁ ଆସିଛି ବସୁଧା ଯୋଜନାରେ ରାଜ୍ୟ ସରକାରଙ୍କ ମିଛ ପ୍ରଚାର। ପୁରୀ ସଦରର ହରେକୃଷ୍ଣପୁର ପଞ୍ଚାୟତରେ ପାଣି ପାଇଁ ଗାଁ ଲୋକଙ୍କ ମଧ୍ୟରେ ହେଉଛି ଗଣ୍ଡଗୋଳ। 2 କିଲୋମିଟର ଦୂର ନଦୀକୁ ଛୁଟୁଛି ଲମ୍ବା ଲାଇନ୍, ଏପରିକି ବନ୍ଧ ତଳକୁ ବିପଦ ସଂକୁଳ ଭାବରେ ଓହ୍ଲାଇ ନଦୀ କୂଳକୁ ଯିବାବେଳେ ଘଟୁଛି ଦୁର୍ଘଟଣା। ଟ୍ୟାପ୍ ଦିନକୁ 15 ମିନିଟ୍ ବି ପାଣି ଆସୁନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ପୁରୀ ସଦରରେ ମେଗା ଜଳ ପ୍ରକଳ୍ପ ନାଁରେ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଲୋକଙ୍କୁ ସେବା ଯୋଗାଇବା ବଦଳରେ ହାତ ଟେକି ଦେଇଛନ୍ତି ବିଡିଓ ଜିଲ୍ଲାପାଳ। ହରେକୃଷ୍ଣପୁରରେ ଗତ ବର୍ଷ 4ଟା ନ୍ୟୁ ପାଇପ୍ ୱାଟର ସିଷ୍ଟମ୍ ହେଇଥିଲା, ଯେଉଁଠି ପାଇପ୍ ଲାଇନ୍ର ଇସ୍ୟୁଜ୍ ଅଛି ଯେମିତି ଆପଣ କହିଲେ, ଆମେ ସେଗୁଡ଼ା ସବୁ ଫାଇଣ୍ଡ ଆଉଟ୍ କରିକି ତାକୁ ଆମେ ଇମିଡିଏଟ୍ଲି ଡିସ୍କସ୍ କରିବୁ। ଯଦି ସେମିତି କୌଣସି ପକେଟ୍ର ଇସ୍ୟୁଜ୍ ଅଛି, ଆମ ପାଖରେ ଅଛି, ଟିମ୍ ଅଛି, ଆମେ ତାକୁ ରିପେୟାର କରିଦେଇପାରିବା। ପାଇପ୍ ୱାଟର କିଛି ଇସ୍ୟୁ ନାହିଁ, କରିଦେବୁ। ବିଭିନ୍ନ ଜାଗାରେ ମଧ୍ୟ ମେଗା ପ୍ରକଳ୍ପ ବିଭିନ୍ନ ପର୍ଯ୍ୟାୟରେ ଅଛି, ତ ମେଗା ପ୍ରକଳ୍ପ ଆମର ପୂର୍ଣ୍ଣ ହେଲେ ସେମାନେ ଡିରେକ୍ଟଲି ପାଣି FHTC ମାନେ ଫଙ୍କସନାଲ୍ ହାଉସ୍ ହୋଲ୍ଡ ଟ୍ୟାପ୍ କନେକ୍ସନରେ ଘର ପର୍ଯ୍ୟନ୍ତ ପାଣି ପାଇପାରିବେ। ଆଣ୍ଡ ଏ ସମୟ ମଧ୍ୟରେ ଯେଉଁଠି ବି ଆପଣଙ୍କର ଖରାଦିନେ ଜଳ କଷ୍ଟ ହେଉଛି, ଆମେ ତାଙ୍କୁ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ଆମର ଆଡଲ୍ସେସ୍ ବିଭାଗ ତରଫରୁ ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପାଣି ଯୋଗାଇ। ସରକାରୀ ତଥ୍ୟ ଅନୁସାରେ ରାଜ୍ୟର 25 ଜିଲ୍ଲାରେ 3,463 ଗାଁରେ ନାହିଁ ପାନୀୟ ଜଳ ବ୍ୟବସ୍ଥା। 2024 ସୁଦ୍ଧା ପ୍ରତି ଗାଁକୁ ପାନୀୟ ଜଳ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିଲେ ବି ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଉପକୂଳରୁ ଉପାନ୍ତ ସବୁଠି ଫେଲ୍ ମାରିଛି। ଯୋଜନା କେବଳ ପ୍ରଚାରରେ ସୀମିତ ରହିଥିବା ବେଳେ ଲୋକଙ୍କ ଜଳ କଷ୍ଟ ଆଗାମୀ ନିର୍ବାଚନରେ ସରକାରଙ୍କ ସମସ୍ୟା ବଢ଼ାଇପାରେ। କନ୍ଧମାଳରୁ ଉତ୍ପଳ ସାହୁ, ଆନନ୍ଦପୁରରୁ ସତ୍ୟଜିତ ସାହୁ, ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।